नमस्कार जय जगन्नाथ। आज अध्याय को आपण मानक स्वागत। ओम नमो भगवते वासुदेवाय। अष्टषष्टितम अध्याय बाणासुरर बाहुच्छेद ता संगे जादवଙ୍କ ଯୁଦ୍ଧ ଆବର ରୁଦ୍ର ଜ୍ୱର ସ୍ତୁତି 68 ଏ ଉକ୍ତି। ଶ୍ରୀଶୁକ ଉବାଚ ଶୁଣ ରାଜନ ଭାଗବତ ଦ୍ୱାରକାପୁରେ କାମ ସୁତ ନ ଦେଖି ଅତି ଶୋକ ଭରେ ଲୋଡ଼ନ୍ତି ଗ୍ରାମ ବନ ଘୋରେ ନ ଦେଖି ହୋଇଲେ ନିରାଶ ଗଲା ଭରସା 4 ମାସ ବ୍ରହ୍ମାନନ୍ଦନ ଏକ ଦିନେ ମିଳିଲେ ଦ୍ୱାରକା ଭୁବନେ ରାମ ଗୋବିନ୍ଦ ପାଶେ ବସି ମୁନି କହନ୍ତି ମନ୍ଦ ହସି ଶୁଣ ଗୋବିନ୍ଦ ହଳଧର ତୁମ୍ଭର ପୁତ୍ରର କୁମର ଶୋଣିତପୁରେ କନ୍ୟା ଛଳେ ବନ୍ଧନ ନିଜ କର୍ମ ଫଳେ ବଳିର ପୁତ୍ର ବାଣାସୁର ଦୁର୍ଜୟ ଦୁଷ୍ଟ ଦୁରାଚାର ତାର ସହସ୍ର ଭୁଜ ବଳେ ଅଜିତ ଏ ମହିମଣ୍ଡଳେ ଈଶ୍ୱର ବରେ ଭୁଜ ପାଇ ତାହାର ତୁଲେ ବୀର ନାହିଁ ଦେଖି ଡରନ୍ତି ସର୍ବଜନେ ଅଜେୟ ଏ 3 ଭୁବନେ ଏମନ୍ତେ କହି କୃଷ୍ଣ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ କୃଷ୍ଣ ଆଦେଶେ ଉଗ୍ରସେନ ସାଜିଲେ ଯଦୁଭୋଜ ସୈନ୍ୟ ପ୍ରଦ୍ୟୁମ୍ନ ଯୁଧାନ ଗଦ ଶାମ୍ବ ସାରଣ ଉପନନ୍ଦ ଭଦ୍ରନନ୍ଦ ଏ ଆଦି ବେগে ସାଜିଲେ ରାମକୃଷ୍ଣ ସଙ୍ଗେ ଦ୍ୱାଦଶ ଅକ୍ଷୋହିଣୀ ଘେନି ସବଦେ କମ୍ପଇ ମେଦିନୀ ମୁଖ ସବଦେ ଦିଗ ପୁରୀ ରୁନ୍ଧିଲେ ଶୋଣିତ ନଗରୀ ଦୁର୍ଜୟ ଯଦୁ ଭୋଜ ବୀର ଭାଜିଲେ ବନଗ୍ରାମପୁର ପାଚେରୀ ଅଟାଳି ଗୋପୁର ଭାଙ୍ଗିଣ ସର୍ବ କଲେ ଚୂର ହେଳେ ସେ ଘୋର ନାଦ ଶୁଣି ବଳି ନନ୍ଦନ ବୀରମଣି ଦୁଷ୍ଟ ସ୍ୱଭାବେ ଅତି ରୋଷେ ବେগে ମିଳିଲା ରୁଦ୍ର ପାଶେ ସମ୍ଭ୍ରମେ ରୁଦ୍ର ପାଦେ ପଡ଼ି ବୋଲଇବେନି କର ଯୋଡ଼ି ଭୋନାଥ ଅମ୍ବିକାର ମଣ ମୋ ପୁରେ କନ୍ୟାର ଦୂଷଣ ନିର୍ଭୟେ ପ୍ରଦ୍ୟୁମ୍ନଙ୍କୁ ମୋର ବଳେ ହରିଲା କନ୍ୟା ମୋର ବନ୍ଧନ କଲି ନାଗ ପାଶେ ତା ଶୁଣି କୃଷ୍ଣ ମହାରୋଷେ ବଳେ ମୋହର ପୁରେ ଆସି ରାହୁ ଯେ ସନେର ବିଗ୍ରାସୀ ଭାଜିଲେ ମୋର ଗଡ଼ ଗ୍ରାମ ଶୁଣି ଶଙ୍କର ଗରୁତମ ବିଶେଷେ କନ୍ୟାର ଦୂଷଣ ଶୁଣି ସାଜିଲେ ରୁଦ୍ରଗଣ ତକ୍ଷଣେ ବଳିର ନନ୍ଦନ ମିଳିଲା ଆପଣା ଭୁବନ କୃଷ୍ଣର ବଳ ପରିମାଣି ସାଜି ଦ୍ୱାଦଶ ଅକ୍ଷୋହିଣୀ ସଙ୍ଗତେ ଘେନି ମହାବୀର ନଗରୁ ହୋଇଲା ବାହାର ଦେଖି ତାହାର ଆଗୁସାର ତକ୍ଷଣେ ମିଳିଲେ ଶଙ୍କର ସଙ୍ଗେ କାର୍ତ୍ତିକ ଗଣପତି ଆବର ଯେତେ ସେନାପତି ବୃଷଭ କନ୍ଧେ ବସି ହର ମିଳିଲେ ଯହିଁ ଚକ୍ରଧର ଶଙ୍କର ଗଣ ଅପ୍ରମିତ ରଣ ଆବୋରି ଯୁଥ ଯୁଥ ମାରନ୍ତି ନାନା ଶସ୍ତ୍ର ଘେନି ସବଦେ କମ୍ପଇ ମେଦିନୀ ଶୂନ୍ୟେ ଦେଖନ୍ତି ଦିଗପାଳ କୃଷ୍ଣ ଶଙ୍କର ରଣଗୋଳ ଦୁର୍ଲଭ ହରିହର ରଣ ଶୁଣନ୍ତେ ରୋମହର ଶଣ
অদ্ভুত শুভে ঘোর নাদ, শুণ হো সংগ্রাম প্রমাদ। কৃষ্ণ শঙ্কর রণগোଳ, কার্তিকে রুক্মিণী কুমর। বাণর মন্ত্রী বেনি জন, নাম কুম্ভাণ্ড কূপকর্ণ। কুম্ভাণ্ড কূপকর্ণ বীর, সঙ্গে যুঝন্তি হলধর। বাଣ কুমর শাম্ব বেনি, যুদ্ধ করନ୍ତି শস্ত্র ঘেনি। ସାତ୍ୟକୀ ବାଣ ତୁଲେ ରଣ, କେ କହୁ ତାହାଙ୍କ ପ୍ରମାଣ। ସହସ୍ର ଭୁଜେ ବେନି ଭୁଜ, ଯେଣୁ ସାତ୍ୟକୀ ବିଷ୍ଣୁ ତେଜ। ଦେଖି ଅଦ୍ଭୁତ ଘୋର ରଣ, ଶୂନ୍ୟେ ମିଳିଲେ ଦେବଗଣ। ବ୍ରହ୍ମାଙ୍କ ତୁଲେ ଆଖଣ୍ଡଳ, ସିଦ୍ଧ ଚାରଣ ଦିଗପାଳ। ଗନ୍ଧର୍ବ ଅପସରା ଯକ୍ଷ, ବିମାନେ ମିଳିଲେ ପ୍ରତ୍ୟକ୍ଷ। ଗୋବିନ୍ଦ ଦେଖି ରୁଦ୍ରଗଣ, ନିଜକୁ ଦଣ୍ଡେ ଦେଲେ ଗୁଣ। ଭୂତ ପ୍ରମଥ ଗୁହ୍ୟ ଗଣ, ଗ୍ରହ ଡାକି ନିଜାତୁ ଧାନ। ବେତାଳ ଆଦି ବିନାୟକ, କୋଟରା ରେବତୀ ଅନ୍ତକ। ଜ୍ୟେଷ୍ଠା ପୂତନା ଆଦି ଯେତେ, ପ୍ରେତ ମାତୃକା ଗଣ ଯୁଥେ। ପିଶାଚ କୁଷ୍ମାଣ୍ଡକ ବୀର, ବ୍ରହ୍ମ ରାକ୍ଷସ ମହାଘୋର। ଏ ଆଦି କହିବି ମୁଁ କେତେ, ରୁଦ୍ରର ବଳ ଛନ୍ତି ଯେତେ। ସାରଙ୍ଗ ଧନୁର୍ବାଣ ବିନ୍ଧି, ନିମିଷ ମାତ୍ରେ କୃଷ୍ଣ ଛେଦି। ତା ଦେଖି ରୁଦ୍ର କୋପ ଭରେ, ପିନାକ ଧନୁ ଧରି କରେ। ତକ୍ଷଣେ ଦଶ ଦିଗ ରୁନ୍ଧି, କୃଷ୍ଣ ଉପରେ ବାଣ ବିନ୍ଧି। ରୁଦ୍ର ନାରାଜ ଦେଖି ହରି, ଗୁଣ ଟଙ୍କାରି ନାଦ କରି। ବାଣକୁ ବାଣ ପରିତାଳ, କରନ୍ତି ମଦନ ଗୋପାଳ। ରୁଦ୍ର ନାରାଜ ଦେଖି ହରି, ତିଳ ପ୍ରମାଣ ଛେଦି କରି। ଲୀଳା ମାତ୍ର କେ ବାଣ ଗଲା, ତା ଦେଖି ରୁଦ୍ର କୋପ କଲା। ଦହିବା ପ୍ରାୟ ତିନି ପୁର, ଗୁଣେ ବସାଇ ବ୍ରହ୍ମସର। ଆକର୍ଣ୍ଣ ଯାଏ ଟାଣି ଗୁଣ, ଦେଖି ହସନ୍ତି ନାରାୟଣ। ବ୍ରହ୍ମ ଅସ୍ତ୍ରରେ ତାହା ଛେଦି, ପର୍ବତ ବାଣ ରୁଦ୍ର ବିନ୍ଧି। ବ୍ରଜ୍ର ପ୍ରହାରୀ ଯଦୁନାଥ, ରୁଦ୍ର ଶସ୍ତ୍ରକୁ କଲେ ହତ। ହର ପେଶିଲେ ମେଘମାଳ, ପବନ ସରେ ନନ୍ଦବାଳ। ମେଘ ସମୂହେ ବେଗେ ନାଶେ, ଶଙ୍କର ଅନଳ ବରଷେ। ଗୋବିନ୍ଦ ଜଳ ବୃଷ୍ଟି କରି, ତକ୍ଷଣେ ଅନଳ ନିବାରି। ଦେଖି ଶଙ୍କର କୋପଚିତ, ବେଗେ ବିନ୍ଧିଲେ ପାଶୁପତ। କୃଷ୍ଣ ପେଶିଲେ ଚକ୍ର ବେଗେ, ପଡ଼ିଲା ପାଶୁପତ ଅଙ୍ଗେ। ତକ୍ଷଣେ କଲା ଭସ୍ମସାର, ଯୁଦ୍ଧ ଦେଖନ୍ତି ସୁର ନର। ରୁଦ୍ର ଶରୀରେ ଗୋପୀନାଥ, ଜୃମ୍ଭଣ ଶସ୍ତ୍ର କଲେ ଘାତ। ପୁଣ ମୋହନ ଶସ୍ତ୍ର ଧରି, ଶଙ୍କର ଉପରେ ପ୍ରହାରୀ। ତକ୍ଷଣେ ଅମ୍ବିକାର ମଣ, ମୋହ ଭଜିଲେ ଘୋର ରଣ। ପଞ୍ଚ ପବନ କଣ୍ଠାଗ୍ରତ, ବୃଷ କନ୍ଧରୁ ଭୂମିଗତ। ରୁଦ୍ରଙ୍କୁ କରାଇ ମୋହନ, ଚାହିଁଲେ ଦେବକୀ ନନ୍ଦନ। ବାଣାସୁରର ସୈନ୍ୟ ଦେଖି, ଧନୁକୁ କଲେ ଦୃଢ଼ ମୁଷ୍ଟି। ଗଦା ଖଡ଼ଗ ବାଣେ ହରି, ଦ୍ୱାଦଶ ଅକ୍ଷୋହିଣୀ ମାରି। ଗୋବିନ୍ଦ କଲେ ଶଙ୍ଖଧ୍ୱନି, ଶବଦେ କମ୍ପଇ ମେଦିନୀ। କାର୍ତ୍ତିକ ପ୍ରଦ୍ୟୁମ୍ନର ତୁଲେ, ଘୋର ସମର ରଣଗୋଳେ। ପ୍ରଦ୍ୟୁମ୍ନ ବାଣେ ମୋହ ଗଲା, ମୟୂର ଘେନି ପଳାଇଲା। କୁମ୍ଭାଣ୍ଡ କୂପକର୍ଣ୍ଣ ବେନି, ରାମର ତୁଲେ ଧନୁ ଘେନି। ଯୁଦ୍ଧ କରନ୍ତି ଗୁରୁତର, ଦେଖି କୋପିଲେ ହଳଧର। ମୁଷଳ ଘେନି ବେଗେ ପିଟି, ପଡ଼ିଲେ ବେନି ବୀର ଲୋଟି। ଅଧିକ ଯେତେ ବୀର ଥିଲେ, ସମର ଛାଡ଼ି ପଳାଇଲେ। ସାତ୍ୟକୀ ତୁଲେ ବାଣାସୁର, ନିବିଡ଼େ କରନ୍ତେ ସମର।
ଦେଖୋଇ ନିଜ ସୈନ୍ୟ ନାହିଁ, ସମ୍ଭ୍ରମେ ଦଶ ଦିଗ ଚାହିଁ। ତା ଦେଖି ବଳିର କୁମର, କୋପ ବସିଲା ଗରୁତର। ସାତ୍ୟକୀ ତୁଲେ ରଣ ଛାଡ଼ି, ଧାଇଁଲା ରଣଭୂମି ମାଡ଼ି। କୃଷ୍ଣ ନିକଟେ ରଥ ନେଇ, ନିଜ ଧନୁରେ ଗୁଣ ଦେଇ। ଆକର୍ଷି ଧନୁ 500, ଅସୁର ବଳ ଅପ୍ରମିତ। ଗୁଣ କେବେ ନିବେନି ବାଣ, କୋପେ ବିନ୍ଧିଲା ଗରୁ ଟାଣ। ରଣ ଦୁର୍ମଦ ଅତି ଖରେ, ବିନ୍ଧିଲା ଗୋବିନ୍ଦ ଉପରେ। ଦେଖି ତାହାର ବାଣ ବୃଷ୍ଟି, ଗୋବିନ୍ଦ କଲେ ଦୃଢ଼ ମୁଷ୍ଟି। ଏକ ସନ୍ଧାନେ ଦେବରାଜ, ବିନ୍ଧିଲେ ସହସ୍ରେ ନାରାଜ। ଶରର ମୁଖେ ଶର ବାଜି, ଅସୁର ବାଣ ଗଲା ଭାଜି। ତକ୍ଷଣେ ତିନି ଶର ବିନ୍ଧି, ଅଶ୍ୱସାରଥି ରଥ ଛେଦି। ବାଣ ହୋଇଲା ଭୂମି ପାଦ, ଗୋବିନ୍ଦ କଲେ ଶଙ୍ଖନାଦ। ତାର ଜନନୀ ପୁରେ ଥିଲା, ପୁତ୍ରର ମରଣ ଜାଣିଲା। ସିଦ୍ଧ ଯୋଗିନୀ ସେ ଯୁଗତେ, ସଂଗ୍ରାମେ ମିଳିଲା ତୁରିତେ। କୃଷ୍ଣର ସମ୍ମୁଖେ ମିଳିଲା, ଅତି ବିରୂପ ପ୍ରକାଶିଲା। କେଶ ମୁକୁଳା ମୁଣ୍ଡେ ଚାଲେ, ବସ୍ତ୍ର ପଡ଼ିଲା ଫିଟି ତଳେ। ବିବସ୍ତ୍ର ଦେଖି ତା ଶରୀର, ବିଷ୍ଣୁ ସୁମରି ଗଦାଧର। ଅଧୋବଦନ ନାରାୟଣ, ବିରଥ ହୋଇଥିଲା ବାଣ। ବେଗେ ପଳାଇ ପୁରେ ପଶି, ଗୋପନେ ଜୀବନ ଆଶ୍ପସି। ଭୁବନେ ହୋଇଲା ନିଶ୍ଚିନ୍ତ, ଏମନ୍ତ ଶୁଣ ନରନାଥ। ରୁଦ୍ର ଯେ ପଡ଼ିଥିଲେ ମୋହେ, ଜ୍ଞାନ ପଶିଲା ନିଜ ଦେହେ। ଉଠି ସମ୍ଭାଳି କଳେବର, ଶରୀରୁ ଜନ୍ମ ନେଲେ ଜ୍ୱର। ବୋଲନ୍ତି କୃଷ୍ଣେ ମାର ତୁହି, ତକ୍ଷଣେ ରୁଦ୍ର ଆଜ୍ଞା ପାଇ। ସ୍ୱଭାବେ ତ୍ରିଶର ତ୍ରିପାଦ, ଚଳନ୍ତେ କରେ ଘୋର ନାଦ। ଶବଦେ ଭୁବନ କମ୍ପିଲା, କୃଷ୍ଣର ନିକଟେ ମିଳିଲା। ଅଦ୍ଭୁତ ଦେଖି ତା ସ୍ୱରୂପ, ଅଳପ ହାସେ ପଦ୍ମ ମୁଖ। କୃଷ୍ଣ ଆଦେଶେ ବିଷ୍ଣୁ ଜ୍ୱର, ଶରୀରୁ ହୋଇଲା ବାହାର। ଏବେ ଜ୍ୱର ଏକ ମେଳେ, ସ୍ୱର୍ଗେ ଦେଖନ୍ତି ଦିଗପାଳେ। କୋପେ ଯୁଝନ୍ତି ବେନି ଜ୍ୱର, ଶବଦେ କମ୍ପେ ତିନି ପୁର। ବଜ୍ର ଶବଦେ ଘୋର ନାଦେ, ସମର କଲେ ବାହୁ ଯୁଦ୍ଧେ। ବିଷ୍ଣୁର ଜ୍ୱର ମହାଘୋର, ଦେଖି ଭାଜିଲା ଶିବ ଜ୍ୱର। ପଳାଇ ଗଲା ଅନ୍ତରିକ୍ଷେ, ଗୋଡ଼ାଏ ବିଷ୍ଣୁ ଜ୍ୱର ପଛେ। ଭ୍ରମିଲା ଦଶ ଦିଶ ତ୍ରାସେ, କେହି ନୋହିଲେ ତା ବିଶ୍ୱାସେ। 14 ଭୁବନେ ପଶିଲା, ଶରଣ କେହି ନ ରଖିଲା। କୃଷ୍ଣ ବୈରୀ କା ବିଶ୍ୱାସ, ଜୀବନେ ନାହିଁ କାର ଆସ। ନିରାଶେ ଶିବ ଜ୍ୱର ଧାଇଁ, ମିଳିଲା କୃଷ୍ଣ ପାଶେ ଯାଇ। ଭୟେ ରୋଦଇ ଘୋର ନାଦେ, ଶରଣ ଗଲା କୃଷ୍ଣ ପାଦେ। ଆରତେ କୃଷ୍ଣ ପାଶେ ଯାଇ, କର ଅଞ୍ଜଳି ଶିରେ ଦେଇ। କାତରେ ଯୋଡ଼ି ବେନି କର, ସ୍ତୁତି କରଇ ଶିବ ଜ୍ୱର। ନମଇ ପ୍ରଭୁ ଭାବଗ୍ରାହୀ, ଅନନ୍ତ ଶକ୍ତିମୟ ତୁହି। ପରମ ପୁରୁଷ ତୁ ହରି, ଜଗତେ ଆତ୍ମା ରୂପେ ପୁରି। ତୋହର ନାହିଁ ଆଦି ଅନ୍ତ, କେବଳ ଆତ୍ମା ଜ୍ଞାନ ତତ୍ତ୍ୱ। ସୃଷ୍ଟି ପାଳନ ସଂହାରଣ, ତୁ ନାଥ ପରମ କାରଣ। ଯେ ନିର୍ବିକାର ବ୍ରହ୍ମ ତତ୍ତ୍ୱ, ବେଦାନ୍ତେ ବୋଲନ୍ତି ପ୍ରଶସ୍ତ। କାଳ ଦଇବ କର୍ମ ଜୀବ, ଏମନ୍ତେ ପଞ୍ଚମେ ସ୍ୱଭାବ। ତୁ ଭୂତ ସୂକ୍ଷ୍ମ କ୍ଷେତ୍ର ଆତ୍ମା, ବିକାର ପଞ୍ଚ ତୋ ମହିମା। ଏ ଦଶ ଇନ୍ଦ୍ରି ଏକ କରି, ତୋ ମାୟା ଜୀବ ରୂପ ଧରି। ଅଙ୍କୁରି ଫଳଇ ବ୍ରହ୍ମାଣ୍ଡ, ଏଣେ ବିଲଗ ତୋର ପିଣ୍ଡ। ଲୀଳା ଏ ଉତ୍ପନ୍ନ ହେଉ, ତୁ ନାଥ ଭାବେ ଦେହ ବହୁ। ଦେବତା ସାଧୁ ଲୋକ ଧର୍ମ, ଯଜ୍ଞାଦି ଯେତେ ଶୁଭ କର୍ମ। ଏ ଆଦି ଯେତେ ଧର୍ମ ହେତୁ, ଏହାଙ୍କ ରକ୍ଷଣେ ତୁ ସେତୁ। ସାଧୁ ହିଂସନ୍ତି ଯେତେ ପ୍ରାଣୀ,
ତାହାଙ୍କୁ ଦଣ୍ଡୁ ଚକ୍ର ପାଣି। ଭୂମିର ଭାର ଖଣ୍ଡିବାରେ ତୋହର ଜନ୍ମ ଏ ସଂସାରେ। ତୋହର ତେଜ ବିଷ୍ଣୁ ଜ୍ୱର ଦୁଃସହ ଘୋର ଭୟଙ୍କର। ତାହାର ମହାତେଜେ ମୁହିଁ ବ୍ରହ୍ମାଣ୍ଡେ ଭ୍ରମି ଶ୍ରମ ପାଇ। ପଶିଲି ତୋହର ଶରଣ ତୁ ମୋତେ ରଖ ନାରାୟଣ। ଯାବତ ଜନ ତୋର ପାଦେ ଶରଣ ନ ପଶେ ପ୍ରମାଦେ। ତାବତ ତାପତ୍ରୟେ ଦୁଃଖୀ କର୍ମ ବନ୍ଧନେ ଉପଲକ୍ଷୀ। ହେମନ୍ତ ଜ୍ୱର ବାକ୍ୟ ଶୁଣି ହସି ବୋଲନ୍ତି ଚକ୍ରପାଣି। ତ୍ରିଶର ଶୁଣ ମୋ ବଚନ ମୁଁ ତୋତେ ହୋଇଲି ପ୍ରସନ୍ନ। ତୋତେ ଏ ଜ୍ୱର ଭୟ ନାହିଁ ଶୁଣ ତୁ ପ୍ରସନ୍ନେ ବୋଲଇ। ତୋହର ମୋହର ସମ୍ବାଦ ଶୁଣନ୍ତେ ଖଣ୍ଡିବ ପ୍ରମାଦ। ଜ୍ୱର ନ ଲାଗୁ ତା ଶରୀର ସତ୍ୟ ବଚନ ଏ ମୋହର। ହେମନ୍ତ କୃଷ୍ଣ ବାକ୍ୟ ଶୁଣି ଜ୍ୱର ନ ମିଲା ଚକ୍ରପାଣି। ଆନନ୍ଦେ ଗଲା ଶିବ ଜ୍ୱର ଏବେ ହୋ ଶୁଣ ନୃପବର। ବାଣା ଯେ ନିଜ ପୁରେ ଥିଲା ପୁଣି ସଂଗ୍ରାମେ ବିଜେ କଲା। ରତେ ମିଳିଲା କୋପ ଭରେ ଅର୍ଦ୍ଧ ସହସ୍ର ଧନୁ କରେ। ସହସ୍ର ଭୁଜେ ମହାରସେ ବାଣ ବରସେ ଦଶ ଦିଶେ। ଆୟୁଧ ନାନା ରୂପେ ଧରି ମିଳିଲା ଯହିଁ ନର ହରି। ବାଣ ବରସେ ମହାଘୋର ଯେହ୍ନେ ଗଗନେ ଜଳଧର। ଦେଖି ତାହାର ବାଣ ବୃଷ୍ଟି କୃଷ୍ଣ ଚାହିଁଲେ ସ୍ଥିର ଦୃଷ୍ଟି। ତକ୍ଷଣେ ଚକ୍ର ଘେନି ହସ୍ତେ ଆସନ୍ତେ ପ୍ରହାରିଲେ ପଥେ। ବାଣ ବରଷା ଅତି ବେଗେ କୋପେ ଛେଦିଲେ ଶୂନ୍ୟ ମାର୍ଗେ। ବଜ୍ର ଶବଦ ପ୍ରାୟ ପୁରୀ କୋଟି ତପନ ରୂପ ଧରି। ପଡ଼ିଲା ବାଣାସୁର କନ୍ଧେ ଭୁଜ ଛିଡ଼ିଲା ଘୋର ନାଦେ। ପଡ଼ିଲା ବାଣାସୁର କନ୍ଧେ ଭୁଜ ଛେଦିଲା ଘୋର ନାଦେ। ବାମ ଦକ୍ଷିଣେ ବେଗେ ପଡ଼େ ବୃକ୍ଷର ପତ୍ର ଯେହ୍ନେ ଝଡ଼େ। ବାଣର ଭୁଜ ନାଶ ଦେଖି ଶଙ୍କର ସମର ଉପେକ୍ଷୀ। ମିଳିଲେ ଗୋବିନ୍ଦ ନିକଟେ ଦେବେ ଦେଖନ୍ତି ଶୂନ୍ୟ ବାଟେ। ଭକତ ବନ୍ଧୁ ଭୂତନାଥ ଶିରେ ନିବେଶିବେ ନିହସ୍ତ। ବୋଲନ୍ତି ଚକ୍ରାୟୁଧ ଚାହିଁ ତୁ ନାଥ ନୋହୁଁ ଭୂତ ଦେହି। ତୁ ବ୍ରହ୍ମ ପୁରୁଷ ପୁରାଣ ତୁ ନାଥ ପରମ କାରଣ। ପରମ ଜ୍ୟୋତି ରୂପ ତୋର ଚର୍ମ ଲୋଚନେ ଅଗୋଚର। ନିର୍ମଳ ଆତ୍ମା ଯୋଗୀ ଜନେ ତୋତେ ଭଜନ୍ତି ଶୁଦ୍ଧ ମନେ। ତୁ ଆତ୍ମା ରୂପେ ସର୍ବଦେହେ ତୋତେ ଦେଖନ୍ତି ଶୂନ୍ୟମୟେ। ତୋହର ନାଭି ଅନ୍ତରିକ୍ଷ ବଦନ ଅନଳ ପ୍ରତ୍ୟକ୍ଷ। ଆପୋ ତୋହର ରେତ ସାର ଗଗନ ଘେନି ତୋର ଶିର। ଦିଗ ଯେ ତୋହର ଶ୍ରବଣ ମେଦିନୀ ତୋହର ଚରଣ। ତୋହର ମନ ନିଶା କର ସୂର୍ଯ୍ୟ ତୋ ନୟନୁ ବାହାର। ମୁଁ ତୋର ଆତ୍ମାର ନିକଟ ସାତ ସମୁଦ୍ର ତୋର ପେଟ। ତୋହର ଭୁଜ ଆଖଣ୍ଡଳ ତୋ ତନୁ ରୋମ ତରୁମାଳ। ଯିମୁ ତ ଗଣେ ତୋର କେଶ ବିରଞ୍ଚି ତୋ ବୁଦ୍ଧି ପ୍ରକାଶ। ତୋର ଭୂଷଣ ପ୍ରଜାପତି ଏଣୁ କେ ଜାଣେ ତୋର ଗତି। ଧର୍ମ ତୋ ହୃଦୟ ପ୍ରକାଶ ଏଣୁ ତୁ ବିରାଟ ପୁରୁଷ। ଜଗତେ ତୋର ଅବତାର ଧର୍ମର କ୍ଷଣେ ଚକ୍ରଧର। ଜଗତ ହିତେ ତୋର ଦେହି ତୋ ମାୟା ନ ଜାଣନ୍ତି କେହି। ତୋ ଅନୁଭବ ଆମ୍ଭେ ପାଇ ଏ ସପ୍ତ ଭୁବନ ଭିଆଇ। ସୃଷ୍ଟି ପାଳନ ସଂହାରଣ ତୋହର ଆଜ୍ଞା ପରମାଣ। ଆଦି ପୁରୁଷ ଏକ ତୁହି ଦ୍ୱିତୀୟ ଭାବ ତୋର ନାହିଁ। ଜ୍ଞାନ ପ୍ରକାଶ ଶୁଦ୍ଧ ଜ୍ୟୋତି ହେତୁ ଅହେତୁ ତୁ ଶ୍ରୀପତି। ପ୍ରକାଶ ହେଉ ଯଥା ବିଧି ତୋ ମାୟା ସକଳେ ପ୍ରସିଦ୍ଧି। ସୂର୍ଯ୍ୟର ତହୁଁ ଛାୟା ଜାତ ଛାୟା ପ୍ରକାଶେ ଛାୟାକାନ୍ତ। ଛାୟାର ମଧ୍ୟେ ନାନା ରୂପ ତେସନେ ତୋର ମାୟା କଳ୍ପ। ତ୍ରିଗୁଣେ ନୋହୁ ତୁ ବିକାଶ ରବି ଯେ ସନେ ସୁପ୍ରକାଶ। ଆତ୍ମା ପ୍ରକାଶେ ଗୁଣ ନାଶେ ଆଦିତ୍ୟ ଯେ ସନେ ଆକାଶେ। ତୁ ନାଥ ନିତ୍ୟ ଶୁଦ୍ଧ ଜ୍ଞାନ ମହାମହିମ ଭଗବାନ।
ତୋର ମାୟାରେ ବୁଦ୍ଧି ନାସି ଜୀବର ଗଳେ ମୋହ ପାସି ସୁତ କଳତ୍ର ଗୃହ ଧନେ ବନ୍ଧନ ତୋହର ବଚନେ ସୁଖ ସାଗରେ ମୂଢ଼ମତି ବୁଡ଼ନ୍ତି ପୁଣ ଉଠୁଥାନ୍ତି ଏମନ୍ତେ କରୁଥାନ୍ତି କେଳି ତୋର ମାୟାରେ ବନମାଳି ମନୁଷ୍ୟ ଦେହ ପଦ୍ମନାଭ ଯେ ଦେହ ଦେବଙ୍କୁ ଦୁର୍ଲଭ ସେ ଦେହ ପାଇ ଜ୍ଞାନ ହାରି ତୋତେ ନ ଜାଣେ ନରହରି ଭାବେ ତୋ ଚରଣେ ନ ସଞ୍ଚେ ସେ ଦୁଃଖୀ ନିଜ ଆତ୍ମା ବଞ୍ଚେ ଆତ୍ମା ଈଶ୍ୱର ପ୍ରିୟ ତୁହି ସେ ପ୍ରାଣୀ ତୋତେ ପାଶରଇ ଇନ୍ଦ୍ରିୟ ଅର୍ଥେ ବିପରୀତ ହସ୍ତରୁ ପକାଇ ଅମୃତ ବିଷ ଭକ୍ଷଇ ସ୍ୱାଦୁମଣି ତୋ ମାୟା ଗୁଣେ ଚକ୍ରପାଣି ମୁହିଁ ବିରଞ୍ଚି ମୁନି ଦେବା ନିର୍ମଳ ଚିତ୍ତେ ତୋତେ ସେବା କରୁ ସଂସାରେ ଦେହ ବହି ଜୀବର ଇଷ୍ଟଦାତା ତୁହି ସ୍ଥିତି ପ୍ରକାଶ ଅନ୍ତ ହେତୁ ସମ ପ୍ରଶାନ୍ତ ଆତ୍ମା କେତୁ ଆତ୍ମା ଦେବତା ଯେ ଅନେକ ତୋ ତହୁଁ ନାହିଁ ଅନ୍ୟ ଏକ ତୁ ଏ ଜଗତ ମିତ୍ର ହେତୁ ଜନ୍ମ ମରଣ ବନ୍ଧ ସେତୁ ତୋତେ ଭଜିଲେ ନର ହରି ଏ ମାୟା ଭ୍ରମରୁ ନିସ୍ତରୀ ଏ ବାଣାସୁର ଭକ୍ତ ମୋର ପ୍ରିୟ ସୁହୃଦ ଅନୁଚର ଏହାର ତପେ ତୋଷ ହୋଇ ଅଭୟ ଦେଇ ଅଛି ମୁହିଁ ସେବର ପ୍ରତିପାଳ ତୁହି ମୋହର ଭାବେ ତୋଷ ହୋଇ ଅସୁର ପୁତ୍ର ପ୍ରହଲ୍ଲାଦ ବଞ୍ଚିଲା ଅନେକ ପ୍ରମାଦ ତୋର ପ୍ରସାଦେ ଭାବଗ୍ରାହୀ ମୋର ସେବକ ରଖ ତୁହି ଏମନ୍ତ ରୁଦ୍ର ବାକ୍ୟ ଶୁଣି ହସି ବୋଲନ୍ତି ଚକ୍ରପାଣି ଭୂଦେବ ତୋହର ବଚନ ଅବଶ୍ୟ କରିବି ପାଳନ ଯେମନ୍ତ ଆଜ୍ଞା ଦେବୁ ମତେ କରିବି ତୋର ଅନୁମତେ ଏ ମୋର ହସ୍ତେ ନମରଇ ଭଲେ ଜାଣଇ ଏହା ମୁହିଁ ମୋର ଭକତ ପ୍ରହଲ୍ଲାଦ ତାରେ ନ ଲାଗେ ପରମାଦ ତାର କୁ ମୋର ବିରୋଚନ ବଳି ତାହାର ବୀର୍ଯ୍ୟ ଜନ୍ମ ବଳିର ପୁତ୍ର ବାଣାସୁର ଏଣୁ ଏ ଅବଧ୍ୟ ମୋହର ପ୍ରହଲ୍ଲାଦର ବଂଶ ଯେଣୁ ଏହାକୁ ନ ମାରିବି ତେଣୁ ପୂର୍ବେ ମୁଁ ବର ଅଛି ଦେଇ ତା ବଂଶ ନ ମାରିବି ମୁହିଁ ଏହାର ଗର୍ବ ନାସିବାରେ ଚକ୍ର ପେଶିଲି କୋପ ଭରେ ସହସ୍ର ଭୁଜ ଛେଦି କରି ଦ୍ୱାଦଶ ଅକ୍ଷୋହିଣୀ ମାରି ଭୁଜ ସହିତେ ଭୂମି ଭାର ବିନାଶ ଅର୍ଥେ ଅବତାର ଏବେ ମୁଁ କଲି ଦେବ କାର୍ଯ୍ୟ ଥାଉ ଏହାର ଚାରି ଭୁଜ ଅଜରା ମୋର ପ୍ରାଣ ହେଉ ତୋର ସେବକ ସୁଖେ ଥାଉ ଅଭୟ ହେଉ ଏ ଅସୁର ଏମନ୍ତେ କୃଷ୍ଣ ଦେଲେ ବର ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଅସୁର ନମେ ଚକ୍ରପାଣି ବାଜଇ ନାନା ରୂପେ ବାଦ୍ୟ ରଥେ ବସାଇ ଅନିରୁଦ୍ଧ କନ୍ୟା ସହିତେ ବଳି ବଳା କୃଷ୍ଣ ସମୀପେ ଆଣିଦେଲା ଯାଦବ ବଳ ମଧ୍ୟ ହରି ବର କନ୍ୟାଙ୍କୁ ରଥେ ଭରି ରୁଦ୍ରଙ୍କୁ କରି ନମସ୍କାର ଦ୍ୱାରକା ବିଜେ ଦାମୋଦର କୃଷ୍ଣ ବିଜୟ ନିଜ ପୁରୀ ଅଧିକେ ଅଳଙ୍କୃତ କରି ତୋରଣ ବାନ୍ଧି ଉଚ୍ଚ ବୃକ୍ଷେ ମାର୍ଜନା କଲେ ଦାଣ୍ଡ ରକ୍ଷେ ମଙ୍ଗଳ ଦ୍ରବ୍ୟ করে ଘେନି ଆନନ୍ଦେ ମିଳିଲେ କାମିନୀ ଶଙ୍ଖ ଶବଦ ବାଦ୍ୟ ସ୍ୱରେ ଆଶିଷ ଦେଲେ ଦ୍ୱିଜବରେ ଆନନ୍ଦେ ନିତ୍ୟ ବାଦ୍ୟ ଗୀତ ବିଜଏ ଦ୍ୱାରକାର ପଥ ଏମନ୍ତେ ହରିହର ରଣ ଯେ করে শ্রবণ কীর্তন প্রভাত কালে প্রতিদিনে যে প্রাণী চিন্তে শুদ্ধ মনে তাহার নাহি পরাভব নিশ্চিন্তে বঞ্চান্তি মাধব কহিলা বিপ্র জগন্নাথ সুজন হিতে ভাগবত কৃষ্ণ মঙ্গল শুদ্ধ বাণী শুনি সংসারু তর প্রাণী इति श्रीमद्भागवते महापुराणे परमहास्यं संहितायां दशमस्कन्धे हरिहर युद्ध बाणासुर संग्रामे श्रीकृष्ण विजयो नाम 68तमोऽध्याय।